ମୁଁ କହିଛି ସେସବୁ ସେମାନଙ୍କୁ ଆପଣ ଯଦି କେହି ପଚାରିବେ ତାହେଲେ ଆପଣ କହିଦେଇପାରିବେ। କିଛି ଭିଡ଼ିଓ ମଧ୍ୟ ତାଙ୍କୁ ପଠାଇ ଦେଇପାରିବେ। ମୁଁ ଓଡ଼ିଆର ଭିଡ଼ିଓ ସେୟାର କରନ୍ତୁ, ଅନ୍ୟ କୌଣସି ପୂଜାର ଭିଡ଼ିଓ ସେୟାର କରନ୍ତୁ। ଧୀରେ ଧୀରେ କ'ଣ ହେବ, ସୂର୍ଯ୍ୟନାରାୟଣଙ୍କର ପୂଜା ସବୁଆଡ଼େ ବ୍ୟାପିବ। ସମସ୍ତେ ଜାଣିବେ କି ପୌଷ ମାସର ରବିବାର ଦିନ ଆମିଷ ଖାଇବା ଉଚିତ ନୁହେଁ, ସୂର୍ଯ୍ୟନାରାୟଣଙ୍କର ପୂଜା କରିବା କଥା। ବର୍ଷ ସାରା ନିରୋଗ ରହିବା ପାଇଁ ଆମକୁ କେବଳ ସୂର୍ଯ୍ୟନାରାୟଣ ହିଁ ଶକ୍ତି ଯୋଗାଇଥାନ୍ତି। ସେ ଶକ୍ତି ଆମକୁ ପୌଷ ମାସରେ ହିଁ ମିଳିଥାଏ। ଯିଏ ସକଳ ଶକ୍ତିର ଉତ୍ସ, ଯିଏକି ଆମର ଖାଦ୍ୟ ହଜମ ଠାରୁ ଆରମ୍ଭ କରିକି ଆମେ ଛୋଟରୁ କିପରି ବଡ଼ ହେବା, କେବଳ ଆମେ ନୁହେଁ, ଆମର ମାଟି ଉପରେ ଗୋଟିଏ ଘାସ ବି ଉଠୁଛି, ସୂର୍ଯ୍ୟନାରାୟଣଙ୍କ ବିନା ସେ ଘାସଟି ବଞ୍ଚିପାରିବ ନାହିଁ, ତିଷ୍ଠି ପାରିବ ନାହିଁ। ତ ଯିଏ ଆମର ଜୀବନ, ତାଙ୍କ ପାଇଁ ଆମେ ଗୋଟିଏ ମାସ ବା ଗୋଟିଏ ମାସର ଯେଉଁ ଯେଉଁ ରବିବାର ପଡ଼ୁଛି, ସେଇ ରବିବାର କେବଳ ସେମାନେ ଆମିଷ ଛାଡ଼ନ୍ତୁ, ସେଇ ରବିବାର ଦିନର ମାହାତ୍ମ୍ୟ ବୁଝନ୍ତୁ ଏବଂ ପୂଜା କରନ୍ତୁ। ସେତିକି କଲେ ଯଥେଷ୍ଟ। ମାସ ସାରା ଯେଉଁମାନେ ବୁଝିଛନ୍ତି ସେମାନେ ତ ଆମିଷ ଛାଡ଼ୁଛନ୍ତି, ପୂଜା କରୁଛନ୍ତି।